ଉଦ୍ଧାର ହେଲେ ବାଲେଶ୍ୱର ପଣବନ୍ଦୀ ଯୁବକ। ପଶ୍ଚିମବଙ୍ଗ ଅପହରଣକାରୀଙ୍କ କବଳରୁ ମୁକ୍ତ ହେଲେ ଓଡ଼ିଆ ଯୁବକ ତାପସ ମହାନ୍ତି। କୋଲକାତା ପୋଲିସର ସ୍ୱତନ୍ତ୍ର ଟିମ୍ ସହାୟତାରେ ଅପହୃତ ତାପସକୁ ଉଦ୍ଧାର କରୁଛି। ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଇବର ଏକ୍ସପର୍ଟକୁ ନେଇ ଘଟଣାର ତନାଘନା କରୁଥିଲେ। ସୋର ପୋଲିସର ଏହି ଟିମ୍ କୋଲକାତା ଯାଇ ଅପହରଣକାରୀ ଫୋନ୍ କରୁଥିବା ମୋବାଇଲ ନମ୍ବରକୁ ଟ୍ରାକିଂ କରିଥିଲେ। ପରେ ଚବିଶ ପ୍ରଗଣା ଅଞ୍ଚଳରେ ଅପହରଣକାରୀ ଥିବା ଜାଣିବାକୁ ପାଇଥିଲେ। ସୋର ପୋଲିସ ଏବଂ ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଚବିଶ ପ୍ରାଙ୍ଗଣରେ କୁତାଲି ଥାନା ସୁନ୍ଦରବନ ଅଞ୍ଚଳରେ ଏକ ବସ୍ତିରେ ତାପସକୁ ଅପହରଣକାରୀ ଲୁଚାଇ ରଖିଥିବା ଜାଣିବାକୁ ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ଅପହରଣକାରୀ ଅପହୃତ ତାପସଙ୍କ ଉପରକୁ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ତାପସଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ୁଛି। ପୋଲିସ ତାପସକୁ ଉଦ୍ଧାର କରି ସୋର ଥାନାରେ ପହଞ୍ଚାଇଥିବା ଜଣାପଡ଼ୁଛି। ତେବେ 8 ଲକ୍ଷ ଟଙ୍କା ଯୁବକଙ୍କୁ ପଣବନ୍ଦୀ କରି ରଖିଥିଲେ ଅପହରଣକାରୀ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ସଞ୍ଜୟ ମହାଲିକ। ସଞ୍ଜୟ, ପୁରା ଘଟଣା କ'ଣ ଥିଲା ଏବଂ ଯେଉଁଭଳି ଭାବରେ 8 ଲକ୍ଷ ଟଙ୍କା ପାଇଁ ଯେଉଁ ଯୁବକଙ୍କୁ ପଣବନ୍ଦୀ କରିଥିଲେ ଅପହରଣକାରୀ, ବର୍ତ୍ତମାନ ସେ ଯୁବକ ଉଦ୍ଧାର ହୋଇଛନ୍ତି, କେଉଁଠି ନା କେଉଁଠି ଏହା ପୋଲିସର ଏକ ବଡ଼ ସଫଳତା ବୋଲି ମଧ୍ୟ କହିପାରିବା। ନିଶ୍ଚିତ ଭାବେ ବିସ୍ମି, ଯେଉଁ ଘଟଣା ଗତକାଲିର ଘଟଣା ଘଟିଥିଲା, ଯେଉଁ ସାରା ସୋର ଅଞ୍ଚଳରେ ଯାହାକୁ ନେଇକି ଗୋଟିଏ ଚର୍ଚ୍ଚା ଧରିଥିଲା, ତେବେ ସେ ଯୋଉ ମଧୁ ଯୋଉ ରହିଛନ୍ତି, ତାପସ ମହାନ୍ତି ରହିଛନ୍ତି ସୋର କେଶପୁର ଅଞ୍ଚଳର, ସେ ଦୀର୍ଘ ଦିନ ଧରିକି ବେଙ୍ଗଲୋରରେ କାମ କରୁଥିଲେ ଏବଂ କୋଭିଡ ସମୟରେ ତାଙ୍କର କାମ ଯୋଉ ଚାଲି ଯାଇଥିଲା ଯାହାକୁ ନେଇ ସେ ଘର ବସିଥିଲେ ଏବଂ 28 ତାରିଖ ଦିନ ଯୋଉ ଫୋନ୍ କଲ୍ ଆସିଥିଲା କଲିକତାରୁ ଫୋନ୍ ଆସିବା ପରେ ସେ ସେଠି କାମରେ ଜଏନ୍ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଭଲ ଦରମା ଦିଆହବା ପାଇଁ ମଧ୍ୟ କୁହାଯାଇଥିଲା। ଯୋଉ ସେ ଯୋଉ ଘଟଣାକୁ ନେଇ ସେ ପଳେଇ ଯାଇଥିଲେ ଏବଂ ସେଠୁ ତାଙ୍କର ନିଖୋଜ ହୋଇଯାଇଥିଲେ ବା ତାଙ୍କୁ କିଏ ଦୁର୍ବୃତ୍ତ ସେଠୁ ତାଙ୍କୁ କିଡନାପ୍ କରିକି ନେଇଯାଇଥିଲା ଏବଂ ତାର ଗୋଟିଏ ଦିନ ପରେ ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ସୁନିତା ମହାନ୍ତି ରହିଛନ୍ତି, ତାଙ୍କ ନମ୍ବରକୁ ଗୋଟିଏ ଭିଡିଓ ଜାରି କରାଯାଇଥିଲା ଏବଂ ତାଙ୍କୁ ଅପହରଣ କରାଯାଇଛି ଏବଂ ତାଙ୍କ ବଦଳରେ ଯୋଉ ମୁଣ୍ଡ ଜାମିନ ରଖାଯାଇଥିଲା ତା ବଦଳରେ ତାଙ୍କୁ 8 ଲକ୍ଷ ଟଙ୍କା ମଗାଯାଇଥିଲା ଏବଂ ପ୍ରଥମେ ସେ 25,000 ଟଙ୍କା ସେଇ ନମ୍ବର ସେଇ ତାଙ୍କର ଯୋଉ ଅପହରଣକାରୀଙ୍କ ଏକାଉଣ୍ଟରେ ମଧ୍ୟ ଜମା କରିଥିଲେ। ତେବେ ସେ ବାରମ୍ବାର ତାଙ୍କର ଯୋଉ ଡିମାଣ୍ଡ ବଢିବା ପରେ ପରିବାର ଲୋକେ ସୋର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସୋର ଥାନାର ଯିଏ ଆଇଆଇସି ରହିଛନ୍ତି ମଧୁମିତା ମହାନ୍ତି, ତାଙ୍କ ନିର୍ଦ୍ଦେଶରେ ଗୋଟେ 4 ଜଣିଆ ଟିମ୍ ଗଠନ କରାଯାଇଥିଲା ଯୋଉଥିରେ କି ସେ ଦକ୍ଷ ପୋଲିସ ଅଫିସର ମାନେ ଥିଲେ ଏବଂ ତାଙ୍କ ସହିତ ସାଇବର ଏକ୍ସପର୍ଟ ମାନେ ଥିଲେ। ଯେହେତୁ ସାଇବର ଏକ୍ସପର୍ଟକୁ ରଖାଯାଇଥିଲା କାରଣ ଏଇ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ରାଜ୍ୟ ବାହାରେ ଘଟୁଛି। ସଞ୍ଜୟ, ଏହା ତ ଥିଲା ସମ୍ପୂର୍ଣ୍ଣ ଘଟଣା। ସଞ୍ଜୟ, ଜାଣିବା ପାଇଁ ଚାହିଁବି ତାପସ ମହାନ୍ତି ତ ଉଦ୍ଧାର ହୋଇଛନ୍ତି, କିନ୍ତୁ ଯୋଉ ଅପହରଣକାରୀ ଯେତେବେଳେ ସେମାନେ ଅପହରଣ କରିଥିଲେ ପୋଲିସ ଯେତେବେଳେ ତାଙ୍କ ପାଖରେ ଯାଇ ଟ୍ରାକିଂ କରି ପହଞ୍ଚିଥିଲା ସେମାନଙ୍କୁ ଧରିଛି କି ପୋଲିସ, ଏଭଳି କି ସୂଚନା ଆସୁଛି? ହଁ, ଦେଖନ୍ତୁ ଦେଖନ୍ତୁ ବିସ୍ମି, ସେ ଯୋଉ ପଶ୍ଚିମବଙ୍ଗର ଯୋଉ ଥାନା ରହିଛି 24 ପ୍ରଗଣାର କୁତାଲି ଥାନା ରହିଛି ସୁନ୍ଦରବନ ଅଞ୍ଚଳରେ ତାଙ୍କୁ ଯୋଉ ଅପହରଣକାରୀମାନେ ତାପସକୁ ନେଇକି ଲୁଚାଇ ରଖିଥିଲେ ସେଠି ସୋର ପୋଲିସ ଯେତେବେଳେ ଯାହା ଆମକୁ ସୂଚନା ମିଳିଛି ଯେ ସେଠିକାର ଯୋଉ ପଶ୍ଚିମବଙ୍ଗର ଯେ ପୋଲିସ ମାନେ ରହିଛନ୍ତି ଓଡ଼ିଶା ପୋଲିସକୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ, ସୋର ପୋଲିସ ଯୋଉ ପହଞ୍ଚିଥିଲା ତେବେ ନିଜ ଦକ୍ଷତାର ସହିତ ସେମାନେ ଯାଇକି ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ତାପସ ପାଖରେ ଯାଇ ପହଞ୍ଚିବା ପରେ ସେଠି ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହା ଆମକୁ ସୂଚନା ରହିଛି ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। କିନ୍ତୁ ବିସ୍ମି, କିନ୍ତୁ ସେ ଘଟଣାସ୍ଥଳରେ ଯୋଉମାନେ ଅପହରଣକାରୀମାନେ ରହିଛନ୍ତି ସେମାନେ ସେ ଘଟଣାସ୍ଥଳରୁ କିଭଳି ଭାବେ ଜାଣିପାରିଥିଲେ ପୋଲିସ ଯାଇ ପହଞ୍ଚୁଛି ଏବଂ ସେ ଘଟଣାସ୍ଥଳରୁ ସେମାନେ ଖସି ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ସଞ୍ଜୟ ଉଦ୍ଧାର ହେଲେ ପଣବନ୍ଦୀ ଯୁବକ। କୋଲକାତାର ସୁନ୍ଦରବନରୁ ଅପହରଣକାରୀଙ୍କୁ ଠାବ କଲା ସୋର ପୋଲିସର ସ୍ୱତନ୍ତ୍ର ଟିମ୍ ବୋଲି ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।